ଦେଇଥିବା କଂଗ୍ରେସ ବିରୋଧୀ ମନ୍ତବ୍ୟ। ଦଳରୁ ନିଲମ୍ବନ ହେଲେ ବିଧାୟକ ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳ। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। ଏହି ବିବାଦୀୟ ବୟାନ ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରିଛି ଏଆଇସିସି ଶୃଙ୍ଖଳା କମିଟି। ଦଳ ପକ୍ଷରୁ କୁହାଯାଇଛି ଯେ ଉଭୟ ନେତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ନେଇ ପିସିସି ସଭାପତିଙ୍କ ଅଭିଯୋଗ ପରେ ଏଆଇସିସି ଶୃଙ୍ଖଳା କମିଟି ତରଫରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ହେଲେ ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଉଭୟଙ୍କୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ପରେ ଚିରଞ୍ଜୀବ ମୁହଁ ଖୋଲିନଥିଲେ ମଧ୍ୟ ମୁକିମ କହିଛନ୍ତି ଦଳ ବିରୋଧୀ କାର୍ଯ୍ୟ କରିନାହିଁ କି ଦଳ ଛାଡ଼ି ଅନ୍ୟ ଦଳକୁ ଯିବି ନାହିଁ। ଦଳକୁ ରସତଳଗାମୀ ଗଲାବେଳକୁ ଆମେ ଯେଉଁ ସ୍ୱରୋତ୍ତୋଳନ କରୁଥିଲୁ ଯେ କାହିଁକି ଆମେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ ତାର ଦାୟୀ କିଏ, କିପରି ଭାବରେ ଦଳକୁ ମଜବୁତ କରାଯିବ, ତାହା ବୋଧେ ଠିକ୍ ଲାଗିଲା ନାହିଁ ବୋଲି ସେମାନେ ପଦକ୍ଷେପ ନେଇଛନ୍ତି। ମୁଁ ଜମା ଏଥିରେ ବିଚଳିତ ନୁହଁ। ଆଲୋଚନା କରି ଜଣେ ସିଟିଂ MLA ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠାଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଙ୍କେତ ନୁହଁ। ଗତ ମେ 8 ତାରିଖରେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ନାମରେ ଏକ ଆଲୋଚନା ଚକ୍ରର ଆୟୋଜନ କରିଥିଲେ ମୁକିମ। ଏହି ସଭାରେ ଦଳରେ ନେତୃତ୍ୱକୁ ନେଇ ସଙ୍କଟ ଥିବା ଓ ପିସିସି ସଭାପତି ହୋଇଗଲେ ଅନ୍ୟ ନେତାଙ୍କୁ ନ ପଚାରିବା ଭଳି ବୟାନ ଦେଇ ବିବାଦକୁ ଆସିଥିଲେ ଚିରଞ୍ଜୀବ। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। 9 ବାଜେ ସବୁ ଠିକ ହେଇଗଲା ପରେ ବଦଳି ଯାଆନ୍ତି। କଂଗ୍ରେସ ଦଳର ଯୋଉ ଲଢିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ ହବ, ହଁ ଲଢିବା କଥା, କ୍ୟାଣ୍ଡିଡେଟ ଦେଇକି ଲଢୁଛୁ, ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେପଟେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ସହ ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ବ୍ୟକ୍ତିଗତ କଥା କାହାର ଉପରେ ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଓଡ଼ିଶାର ସମସ୍ତ କର୍ମୀଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତୃବୃନ୍ଦ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆଜି କଂଗ୍ରେସ ଅଛି, କଂଗ୍ରେସ ଦଳ ଉଠିଛି। ତେଣୁକରି ବିଶୃଙ୍ଖଳାଟାକୁ ହାଇକମାଣ୍ଡ ନିଜେ ସେଇଟା କହିଥିଲେ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମେ ବର୍ତ୍ତମାନ ଗ୍ରହଣ କରୁ। ଦଳର ଦୁର୍ବଳ ସଂଗଠନ ଓ ପିସିସି ସଭାପତିଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇବା, 9ରୁ 90 ମିଶନକୁ କଟାକ୍ଷ କରିବା, ବିଭିନ୍ନ ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟର କାରଣ କହିବା ଓ ରାଷ୍ଟ୍ରପତି ଉପନିର୍ବାଚନରେ NDA ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରେ କଂଗ୍ରେସରେ ଏକଘରିକିଆ ହୋଇଯାଇଥିଲେ ମୁକିମ। ନା କଂଗ୍ରେସ ଭବନ ଆସୁଥିଲେ, ନା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ମୁକିମ ଏବେ ବିଧାୟକ ଥିବାବେଳେ ଚିରଞ୍ଜୀବ ଥିଲେ କାର୍ଯ୍ୟକାରୀ ସଭାପତି। ପୂର୍ବରୁ କଂଗ୍ରେସର 2 କାର୍ଯ୍ୟକାରୀ ସଭାପତି ହାତ ଛାଡ଼ି ଶଙ୍ଖ ଫୁଟିଥିଲେ। ଦଳୀୟ କନ୍ଦଳ ଓ ସଂଗଠନ ସଜଡ଼ା ପ୍ରକ୍ରିୟା ଭିତରେ କଂଗ୍ରେସର ଭୋଟ ହାର ତଳକୁ ତଳକୁ ଯାଉଛି। 2009ରେ 29% ଭୋଟ ପାଇଥିବା କଂଗ୍ରେସ 2014ରେ ପାଇଲା 26%, 2019ରେ ଏହା ଆହୁରି କମି 16%ରେ ପହଞ୍ଚିଲା। 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ବିପର୍ଯ୍ୟୟ ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳ ଅଣ୍ଟା ସଳଖି ପାରିନି। ଏପରି ସ୍ଥିତିରେ ବରିଷ୍ଠ ନେତାଙ୍କ ଉପରେ ଆକ୍ସନ ଦଳ ପାଇଁ ନୂଆ ଆହ୍ୱାନ ଆଣିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ଅବିନାଶ ଦାସଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।